ପ୍ରିୟର ଛାତ୍ରଛାତ୍ରୀମାନେ, କିପରି ଅଛ? ମୁଁ ତୁମ କାଜଲ ଦିଦି କହୁଛି। ଆମ୍ଭେମାନେ ଓ ଆମ ଶିକ୍ଷା ଅନୁଷ୍ଠାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ତେଣୁ ତୁମେମାନେ କିପରି ସୁରକ୍ଷିତ ରହି ଘରେ ପାଠ ପଢ଼ିପାରିବ, ଆମ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ସେଥିପାଇଁ ଶିକ୍ଷାମଣ୍ଡଳୀକୁ ଧନ୍ୟବାଦ କି ଚକୋଲେଟ୍ ଆପ୍ ଜରିଆରେ ଆମେ ଏହି କୋଭିଡ଼-19ରେ ସୁରକ୍ଷିତ ରହି ପାଠ ପଢ଼ିବା, ଶିକ୍ଷା କାର୍ଯ୍ୟ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭଲରେ ଥିବ। ଆସ, ଆଜି ଆମେମାନେ ଆମେ ଓ ଆମ ପରିବେଶ ବହିରେ ଥିବା ସାଧାରଣ ଦୁର୍ଘଟଣା ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, କହିଲ, ଦୁର୍ଘଟଣା କାହାକୁ କୁହାଯାଏ? ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ। କହିଲ ପିଲେ, ତୁମେମାନେ କେବେ କୌଣସି ଦୁର୍ଘଟଣା ଦେଖିଛ କି? ଶୁଣ, ବର୍ତ୍ତମାନ ମୁଁ କେତୋଟି ଦୁର୍ଘଟଣାର ଉଦାହରଣ ଦେଉଛି। ମନେକର ତୁମେ ଛୁରୀ କିମ୍ବା ପନିକି କି କୌଣସି ଧାରୁଆ ଅସ୍ତ୍ରରେ କିଛି କଟାକଟି କରୁଛ। ଅନ୍ୟମନସ୍କରେ କାଟୁ କାଟୁ ତୁମର ହାତ କଟିଗଲା। ଆଚ୍ଛା ପିଲାମାନେ, ଏହା ଗୋଟିଏ ଦୁର୍ଘଟଣା ନୁହେଁ କି? ହଁ, ଏହା ଗୋଟିଏ ଦୁର୍ଘଟଣା। ମନେକର ତୁମେ କଟୁରୀ କିମ୍ବା କୁରାଢ଼ୀରେ କାଠ କାଟୁଛ। ହାଣିଲା ବେଳେ ଅନ୍ୟମନସ୍କରେ ତୁମର ହାତ କି ଗୋଡ଼ରେ ବାଜି କଟିଗଲା, ରକ୍ତ ବହିଲା। ଏହା ମଧ୍ୟ ଗୋଟିଏ ଦୁର୍ଘଟଣା ଅଟେ। ସେହିପରି ଅନେକ ଦୁର୍ଘଟଣା ଆମ ଜୀବନରେ ଆସେ। ସେଥିପ୍ରତି ପିଲାମାନେ ଆମ କିପରି ସଚେତନ ହେବା? ବର୍ତ୍ତମାନ ତୁମେମାନେ ତୁମ ପରିବେଶ ବହିଟିକୁ ଖୋଲ। 3 ନମ୍ବର ପ୍ରଶ୍ନରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ଦେଖ। ମୁଁ ବର୍ତ୍ତମାନ ତୁମକୁ ସେ ଚିତ୍ର ଗୁଡ଼ିକ ଦେଖେଇବି ଓ ତା ଭିତରେ ଥିବା ଚିତ୍ରରେ ଥିବା କଥା ମଧ୍ୟ ଗୁଡ଼ିକ କହିବି। କ'ଣ ନା, ଏ ଚିତ୍ରଟିକୁ ଦେଖ। ଏଠି କ'ଣ ହେଇଛି? କେତେ ଗୁଡ଼ିଏ ପିଲା ଏକାଠି ହୋଇ ବାଣ ଫୁଟାଉଛନ୍ତି। ଏହା ଗୋଟିଏ ଭଲ କଥା କି? ଏହା ଗୋଟିଏ ଦୁର୍ଘଟଣା କାମ। ଏଥିରେ ବାଣଟି ଫୁଟିବ ଓ ପିଲାମାନଙ୍କର ଆଖି ଓ ମୁହଁ ପୋଡ଼ିଯିବ। ଆଚ୍ଛା ପିଲାମାନେ, ବୁଝିଲ ତ? ତୁମେମାନେ ବାଣ ଫୁଟେଇଲା ବେଳେ ଏମିତି ଫୁଟେଇବ ନାହିଁ। ଏମିତି ଫୁଟେଇଲେ ଦୁର୍ଘଟଣା ଘଟିବ। ଆଚ୍ଛା, ଏ ଚିତ୍ରଟିକୁ ଦେଖୁଛ? 2 ନମ୍ବର ଚିତ୍ରରେ କ'ଣ ହେଇଛି? ଏ ପିଲାମାନେ ଦୂରରେ ଦୂରରେ ରହି ବାଣ ଫୁଟାଉଛନ୍ତି। ଏହା ଫଳରେ କ'ଣ ହେବ ପିଲାମାନେ? ଏମାନଙ୍କର ବାଣର ଦୁର୍ଘଟଣା ଘଟିବ ନାହିଁ। ବୁଝିଲ ତ? ତାପରେ ପିଲାମାନେ, ଏ ଚିତ୍ରଟିକୁ ଦେଖ। ଏ ଚିତ୍ରରେ କ'ଣ ହେଇଛି ନା, ପିଲାଟିଏ ଗୁଡ଼ି ଉଡ଼ଉଛି। ଆଚ୍ଛା ପିଲା, ଏ ପିଲାଟି ଗୁଡ଼ି କେଉଁଠି ଉଡ଼ାଉଛି? ଏ ଗୋଟିଏ ଛାତ ଉପରେ ଚଢ଼ି ଗୁଡ଼ି ଉଡ଼ାଉଛି। ଗୁଡ଼ି ଉଡ଼ାଉଛି, ଠିକ୍ କରୁଛି କି? ନା, ଏ ଠିକ୍ କରୁନି। ଏହା କରିବା ଦ୍ୱାରା, ଛାତ ଉପରେ ଗୁଡ଼ି ଉଡ଼ାଇବା ଦ୍ୱାରା ପିଲାଟି ଅନ୍ୟମନସ୍କ ହୋଇ ଛାତର ଧାରକୁ ଚାଲି ଆସିବ। ଆସିବା ଫଳରେ କ'ଣ ହେବ? ତାର ଗୋଡ଼ ଖସିଯିବ, ସେ ପଡ଼ିଯିବ। ପଡ଼ିଗଲେ କ'ଣ ହେବ? ତାର ଗୋଡ଼, ମୁଣ୍ଡ ସବୁ ଖଣ୍ଡିଆ ଖାବରା ହେବ। ଏଣୁ ଏହା ଗୋଟିଏ ଦୁର୍ଘଟଣା ଅଟେ। ଆଚ୍ଛା ପିଲାମାନେ, ଦେଖୁଛ ଏ ପିଲାଟି କ'ଣ କରିଛି? ଗୋଟିଏ ଖୋଲା ପଡ଼ିଆରେ ମନ ଖୁସିରେ ଗୁଡ଼ି ଉଡ଼ାଉଛି। ଏଠାରେ ଏହାର କିଛି ଦୁର୍ଘଟଣା ଘଟିବ ନାହିଁ। ଏଣୁ ତୁମେମାନେ ଗୁଡ଼ି ଉଡ଼ାଇବା ବେଳେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବ। ବୁଝିଲ ତ? ଆଚ୍ଛା ପିଲାମାନେ, ଏ ଚିତ୍ରଟିକୁ ଦେଖୁଛ? ଏ ଚିତ୍ରରେ କ'ଣ ହୋଇଛି? ଏହା ଗୋଟିଏ ବସ୍ର ଚିତ୍ର। ଏ ବସ୍ ଉପରେ କ'ଣ ଅଛି ଦେଖୁଛ? ଏ ବସ୍ ଉପରେ କେତେ ଗୁଡ଼ିଏ ଲୋକ ବସିଛନ୍ତି ଓ ବସ୍ଟି ଯାତାୟାତ କରୁଛି। ଏହା ଫଳରେ କ'ଣ ହେବ ନା, ଆମ ରାସ୍ତାରେ ଗଛ ଉପରେ, ଆମ ରାସ୍ତାରେ ବଡ଼ ବଡ଼ ଗଛ ଅଛି ଓ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେ ତାର ଲାଗିକରି ତାଙ୍କୁ ଆଘାତ ହେବ ଓ ସେମାନେ ଦୁର୍ଘଟଣାରେ ପଡ଼ିବେ। ଗଛର ଡାଳ ମଧ୍ୟ ବାଜିବ, ସେମାନେ ଦୁର୍ଘଟଣାଗ୍ରସ୍ତ ହେବେ। ତାପରେ ଏ ଚିତ୍ରଟି ପିଲାମାନେ ଦେଖୁଛ? ଏଇଟା ଗୋଟେ କି ଚିତ୍ର? ଏଇଟା ଗୋଟିଏ ଖାଲି ବସ୍ର ଚିତ୍ର। ତା ଭିତରେ ଲୋକମାନେ ବସିଛନ୍ତି, ଏଣୁ ଆଉ ଉପରେ ଲୋକ ନାହାନ୍ତି। ଏଣୁ ଏ ବସ୍ଟି କ'ଣ? ଏ ବସ୍ଟି ଭଲରେ ଯାତାୟାତ କରିବ, ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ। ତୁମେମାନେ ଯେତେବେଳେ ଯୁଆଡ଼େ ଯିବ, ତୁମ ଜୀବନରେ କେବେ ବି ବସ୍ ଉପରେ ବସିକିରି ଯିବା ଆସିବା କରିବ ନାହିଁ। ବୁଝିଲ ତ? ଆଚ୍ଛା ପିଲାମାନେ, ଏ ଚିତ୍ରଟିକୁ ଦେଖୁଛ? ଭଲ କରି ଦେଖ। ଏ ଚିତ୍ରରେ କ'ଣ ହେଇଛି? ଜଣେ ଲୋକ ମୋଟର ସାଇକେଲ ବସିକିରି ଯାଉଛନ୍ତି ଓ କାନରେ ଫୋନ୍ଟି ଦେଇ ଗପୁଛନ୍ତି। ଆଚ୍ଛା, ଏଇଟା ତାଙ୍କର କ'ଣ ହେବ? ତାଙ୍କର ଗାଡ଼ି ଚଳାଇବା ଠିକ୍ ହେବ ନାହିଁ। ସେ ଦୁର୍ଘଟଣାଗ୍ରସ୍ତ ହେବେ ଓ ପଡ଼ିବେ ଆଉ ଖଣ୍ଡିଆ ଖାବରା ହେବେ। ଏହା ଗୋଟିଏ ଦୁର୍ଘଟଣା ଅଟେ। ଆଚ୍ଛା, ଏ ଚିତ୍ରଟିକୁ ପିଲାମାନେ ଦେଖୁଛ ତ? ଭଲ କରି ଦେଖ, ଏଠାରେ କ'ଣ ହୋଇଛି? ଲୋକଟି ଗାଡ଼ିରୁ ଓହ୍ଲାଇ କରି ଫୋନରେ କଥାବାର୍ତ୍ତା ହେଉଛନ୍ତି। ଏଣୁ ତୁମେମାନେ ଯେତେବେଳେ ବଡ଼ ହେଇଯିବ, ଯୁଆଡ଼େ ଯିବା ଆସିବା କରିବ ଗାଡ଼ିରେ, କଦାପି ଫୋନରେ ଗପି ଗପି ଗାଡ଼ି ଚଲାଇବ ନାହିଁ ଆଉ ଦୁର୍ଘଟଣାରେ ପଡ଼ିବ ନାହିଁ। ବୁଝିଲ ତ? ଏହିପରି ପ୍ରତ୍ୟେକ ଚିତ୍ରକୁ ଦେଖ। ଚିତ୍ରରେ ଅନେକ ଗୁଡ଼ିଏ ଦୁର୍ଘଟଣାର ଚିତ୍ର ଦିଆଯାଇଛି, ବୁଝିଲ? ତେଣୁ ସେଗୁଡ଼ିକୁ ବୁଝିବ, ସେଥିରୁ ସତର୍କ ରହିବ। ସବା ଶେଷରେ ଆମେ ଜାଣିଲେ, ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହାକୁ ଦୁର୍ଘଟଣା ବୋଲି କହିବା। ବୁଝିଲ ତ ପିଲାମାନେ? ଆସନ୍ତାକାଲିକି ଆମେ ତା ପର ପୃଷ୍ଠା ପଢ଼ିବା।